ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପବିତ୍ର ସ୍ନାନ ପୂର୍ଣ୍ଣିମା ପରେ ଏବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା ଅଣସଣ ଘରେ ଅଛନ୍ତି। ତାଙ୍କର ପ୍ରବଳ ଜ୍ୱର ଯୋଗୁଁ ମହାପ୍ରଭୁ 15 ଦିନ ପାଇଁକା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସମୟରେ ଜଗନ୍ନାଥ କେଉଁଠାରେ ଦର୍ଶନ ଦିଅନ୍ତି? ହଁ, ସେହି ସ୍ଥାନଟି ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମନ୍ଦିର। ଅଣସଣ ସମୟରେ ମହାପ୍ରଭୁ ନିଜେ ଅଲାରନାଥ ଭାବେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଲାରନାଥଙ୍କ ମହିମା, ତାଙ୍କର ଚମତ୍କାରୀ କ୍ଷୀରି ଭୋଗ ଏବଂ ଏହା ପଛରେ ଥିବା ଏକ ଅତି ସୁନ୍ଦର ପୌରାଣିକ କଥା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଶ୍ରୀକ୍ଷେତ୍ର ପୁରୀଠାରୁ ପ୍ରାୟ 25 କିଲୋମିଟର ଦୂର ବ୍ରହ୍ମଗିରିରେ ଅବସ୍ଥିତ ଏହି ଐତିହାସିକ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ ବା କଳା ପଥରରେ ନିର୍ମିତ ଚତୁର୍ଭୁଜ ଶ୍ରୀ ଅଲାରନାଥ। ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଛି। ଶେଷଦେବ ବା ଅନନ୍ତ ନାଗଙ୍କର ଛତ୍ରଛାୟାରେ ସେ ବିରାଜମାନ। ଇତିହାସ କହେ, ଏହି ମନ୍ଦିରଟି ଏକାଦଶ ଶତାବ୍ଦୀର ଅଲୱାର ରାଜବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେଥିପାଇଁ ତାଙ୍କୁ ଅଲୱାରନାଥ ବା କାଳକ୍ରମେ ଅଲାରନାଥ ବୋଲି କୁହାଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅଣସଣ ସହିତ ଅଲାରନାଥଙ୍କର ସମ୍ପର୍କ କ'ଣ? କଥାରେ ଅଛି, ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ମହାପ୍ରଭୁ ଚୈତନ୍ୟ ଦେବ ପୁରୀ ଆସିଥିଲେ, ସ୍ନାନ ପୂର୍ଣ୍ଣମୀ ପରେ ସେ ଜଗନ୍ନାଥଙ୍କ ଅଣସଣ ଦର୍ଶନ ନ ପାଇ ସେ ବିରହରେ ବ୍ୟାକୁଳ ହୋଇପଡ଼ିଥିଲେ। ସେ ସେହି ବିରହରେ ବ୍ରହ୍ମଗିରି ଆସିଥିଲେ ଏବଂ ଅଲାରନାଥଙ୍କୁ ଦେଖି ଭାବବିହ୍ୱଳ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାଙ୍କର ପ୍ରେମ ଓ ଭକ୍ତିର ଉଷ୍ମତାରେ ସେଠାରେ ଥିବା କଠିନ ପଥର ତରଳିଗଲା ଏବଂ ଚୈତନ୍ୟ ଦେବଙ୍କ ଶରୀର ଛାପ ସେହି ପଥରରେ ରହିଗଲା, ଯାହା ଆଜି ବି ମନ୍ଦିରରେ ଦେଖିବାକୁ ମିଳେ। ସେହିଦିନଠାରୁ ମହାପ୍ରଭୁ ସ୍ୱୟଂ ଶ୍ରୀମୁଖରେ କହିଥିଲେ ଯେ ଅଣସଣ 15 ଦିନ ମୁଁ ଅଲାରନାଥଙ୍କ ଠାରେ ପ୍ରକଟ ହେବି। ତେଣୁ ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ଅଲାରନାଥ ମନ୍ଦିରର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏଠାକାର ପ୍ରସିଦ୍ଧ କ୍ଷୀରି ଭୋଗ। ଅଣସଣ ସମୟରେ ମହାପ୍ରଭୁଙ୍କୁ ବିଶେଷ ଭାବେ ଏହି ଭୋଗ ଲାଗି କରାଯାଏ। ଏହା ପଛରେ ମଧ୍ୟ ଏକ କଥା ଅଛି। ଦିନେ ଜଣେ ଗରିବ ବ୍ରାହ୍ମଣ ବାଳକ ତାଙ୍କ ବାପାଙ୍କ ଅନୁପସ୍ଥିତିରେ ପ୍ରଭୁଙ୍କୁ କ୍ଷୀର ଭୋଗ ଲଗାଇଥିଲେ ଏବଂ ପ୍ରଭୁ ନିଜେ ଶିଶୁର ସରଳ ଭକ୍ତିରେ ଆସି ସେହି କ୍ଷୀର ଖାଇ ଦେଇଥିଲେ। ଆଜି ବି ଏହି ମାଟି ପାତ୍ରରେ ପ୍ରସ୍ତୁତ ଅମୂଲ୍ୟ ତୁଲ୍ୟ କ୍ଷୀରି ଖାଇବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଏହି କ୍ଷୀରିର ସ୍ୱାଦ ଦୁନିଆରେ ଅଦ୍ଭୁତ ଓ ଅନନ୍ୟ। ତେବେ ବନ୍ଧୁଗଣ, ଆଜି ଆପଣ ଏହି ଅଣସଣ ସମୟରେ ପୁରୀ ଯାଉଛନ୍ତି କି ନାହିଁ? ତେବେ ବ୍ରହ୍ମଗିରି ଯାଇ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଖୁବ୍ ଶୀଘ୍ର ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଆଶ୍ଚର୍ଯ୍ୟଜନକ ଷ୍ଟୋରି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।